ମଗଜର ପଣ୍ଡିତ ବନାମ ମନର ପାହାରାଦାର। ଶୁଣିବାକୁ ଟିକେ ଅଜବ ଲାଗୁଛି ନୁହେଁ କି? ହେଲେ ଏଇ ଯେଉଁ ଲଢ଼େଇ, ଏହା ଆମ ସମସ୍ତଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ଚାଲିଥାଏ। ଆସନ୍ତୁ ଆଜି ଏଇ ଅଦ୍ଭୁତ ଦ୍ୱନ୍ଦ୍ୱର ଗଭୀରକୁ ଯିବା। କେବେ ଭାବିଛନ୍ତି ଆମେ ମନ ଭିତରେ ପ୍ରକୃତରେ କିଏ ଅଛି? ସତରେ ଦେଖିବାକୁ ଗଲେ ସେଠି ଦୁଇଜଣ କର୍ମଚାରୀ ସବୁବେଳେ କାମ କରୁଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ପ୍ରକୃତ ମାଲିକ କିଏ? ମନର ଚାବିକାଠିଟା ଆମେ କାହା ହାତରେ ଦେଇଛେ? ଚାଲନ୍ତୁ ଏ ରହସ୍ୟର ପର୍ଦ୍ଦା ଉଠେଇବା। ହଁ, ତେବେ ଆସନ୍ତୁ ଏଇ ଦୁଇ ଚରିତ୍ରଙ୍କ ସହ ପରିଚିତ ହେବା। ଦେଖନ୍ତୁ, ଗୋଟେ ପଟେ ଅଛି ଆମର ମନର ପାହାରାଦାର। ତାର କାମ ଏକଦମ ସିଧା, କେବଳ ସୁରକ୍ଷା ଦେବା। କିଛି ପ୍ରଶ୍ନ ନାହିଁ, କିଛି ବିତର୍କ ନାହିଁ। ଆଉ ଅନ୍ୟପଟେ ସେଠି ଅଛି ଆମ ମଗଜର ପଣ୍ଡିତ। ଓହୋ, ତାର କାମ ହେଲା ଖାଲି ଚିନ୍ତା କରିବା, ପ୍ରତ୍ୟେକଟି କଥାକୁ କ୍ଷଣାକ୍ଷଣ କରି ବିଶ୍ଳେଷଣ କରିବା, ଆଉ ଶେଷରେ ମନଟାକୁ ପୁରା ଅଶାନ୍ତ କରିଦେବା। ଏଇ ଯେଉଁ ପାହାରାଦାର, ତାର ଦୁନିଆଟା ବହୁତ ସରଳ, କୌଣସି ଜଟିଳତା ନାହିଁ। ତା କାମ ହେଲା ଗେଟ୍ ଖୋଲିବା, ଗେଟ୍ ବନ୍ଦ କରିବା, ବାସ୍ ସେତିକି। ସେ କିଛି ଭାବେନି ଭଲ କଣ ମନ୍ଦ କଣ, କିଛି ବିଶ୍ଳେଷଣ ନାହିଁ, କେବଳ ନିଜ କର୍ତ୍ତବ୍ୟ। ଆଉ ଜାଣନ୍ତି, ଏଇ ସରଳତା ଭିତରେ ହିଁ ମନର ପ୍ରକୃତ ସ୍ଥିରତା ଲୁଚି ରହିଛି। ଆଉ ଏବେ ଦେଖନ୍ତୁ ମଗଜର ପଣ୍ଡିତକୁ। ତାର କାମ କଣ? ତାର କାମ ହେଲା ଖାଲି ଚିନ୍ତା କରିବା ଆଉ ସବୁ କଥାରେ ମନ୍ତବ୍ୟ ଦେବା। ଗାଡ଼ିଟା ଏମିତି କାହିଁକି? ସେ ଲୋକଟା ସେମିତି କାହିଁକି କହିଲା? କାଲି କଣ ହବ? ଆଗକୁ କଣ ହବ? ଏମିତି ଚାଲିଥାଏ ତାର ଅସରନ୍ତି ପ୍ରଶ୍ନ ଆଉ ଚିନ୍ତା। ଆଉ ଏଇଟା ହିଁ ଆମ ମନର ଶାନ୍ତିକୁ ଟିକି ଟିକି କରି ଛଡ଼େଇ ନିଏ। ସତରେ କେତେ ବଡ଼ କଥାଟିଏ! ଅତ୍ୟଧିକ ଚିନ୍ତା କରିବା ଖୁସିର ଚୋର ଅଟେ। ଏହାକୁ ଟିକେ ଗଭୀର ଭାବେ ଅନୁଭବ କରନ୍ତୁ ତ। ଯେତେବେଳେ ବି ଆମେ ସେହି ମଗଜର ପଣ୍ଡିତକୁ ବେଶୀ ଗୁରୁତ୍ୱ ଦଉଁ, ସେ କଣ କରେ ଜାଣନ୍ତି? ସେ ଚୁପଚାପ ଆସି ଆମ ଭିତରର ଖୁସିକୁ ଚୋରେଇ ନିଏ, ଆଉ ଆମେ ଜାଣି ବି ପାରୁନୁ। ଏଇଟା ହିଁ ହେଉଛି ଅତ୍ୟଧିକ ଚିନ୍ତା କରିବାର ସବୁଠାରୁ ବଡ଼ ମୂଲ୍ୟ। ତେବେ ଏ ଦୁହିଁଙ୍କ ଭିତରେ ମୂଳ ଦ୍ୱନ୍ଦ୍ୱଟା କଣ? ଦେଖନ୍ତୁ, ଏକଦମ ସରଳ। ଆମ ଭିତରର ପାହାରାଦାର ଆମକୁ ବାହାର ଦୁନିଆର ନକାରାତ୍ମକ ପ୍ରଭାବରୁ ବଞ୍ଚେଇବାକୁ ଚେଷ୍ଟା କରେ, କିନ୍ତୁ ସେଇ ଯେଉଁ ପଣ୍ଡିତ, ସେ ଆମକୁ ନିଜ ଚିନ୍ତାର ଜାଲରେ ଫସାଇ କ୍ଳାନ୍ତ ଆଉ ଅଶାନ୍ତ କରିଦିଏ। ଜଣେ ରକ୍ଷକ ଆଉ ଜଣେ ଭକ୍ଷକ ପରି। ହେଲେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯଦି ଏ ପୂରା ଖେଳଟା ଆମ ମନ ଭିତରେ ହିଁ ଚାଲିଛି, ତାହେଲେ ଆମେ ସବୁବେଳେ ବାହାରର ପରିସ୍ଥିତିକୁ ଦୋଷ ଦେଉ କାହିଁକି? କେମିତି ବାହାରର କୌଣସି ଘଟଣା ଆମ ଭିତର ଶାନ୍ତିକୁ ନଷ୍ଟ କରିପାରିବ? ଆସନ୍ତୁ ଏକ ସରଳ କଳ୍ପନା କରିବା। ଭାବନ୍ତୁ, ବାହାରେ ମୂଷଳ ଧାରାରେ ବର୍ଷା ହେଉଛି, ଝଡ଼ ତୋଫାନ ବି। କିନ୍ତୁ ଜଣେ ବ୍ୟକ୍ତି ନିଜ ଘର ଭିତରେ ଆରାମରେ ବସିଛି, ସମ୍ପୂର୍ଣ୍ଣ ସୁରକ୍ଷିତ। ଏବେ କୁହନ୍ତୁ, ସେ ବର୍ଷା କଣ ତାକୁ ଓଦା କରିପାରିବ? କେବେ ବି ନୁହେଁ। କାରଣ ସିଧା କଥା, ବର୍ଷାଟା ବାହାରେ ଅଛି, ଆଉ ସେ ଲୋକଟି ଭିତରେ। ଏଇଠି ହିଁ ସବୁଠୁ ବଡ଼ ସତ୍ୟ ଲୁଚି ରହିଛି। ପରିସ୍ଥିତି ସବୁବେଳେ ବାହାରେ ଥାଏ, ହେଲେ ସେ ପରିସ୍ଥିତିରେ ଆମେ କଣ ଅନୁଭବ କରିବା, ସେ ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ଭାବେ ଆମ ଭିତରର। କିନ୍ତୁ ସମସ୍ୟା କଣ ହେଉଛି ଜାଣନ୍ତି? ଆମେ ଅଜାଣତରେ ଗୋଟେ ନୂଆ ଅଭ୍ୟାସ କରିଦେଇଛେ। ସେ ବାହାର ଝଡ଼ ବର୍ଷାକୁ ନିଜେ ଟାଣି ଆଣି ମନ ଭିତରେ ପୂରେଇ ଦେଉଛେ। ଆଉ ଯେତେବେଳେ ବାହାରର ବର୍ଷାକୁ ଘର ଭିତରକୁ ଆଣିବା, ସେତେବେଳେ ତ ଓଦା ହେବାଟା ନିଶ୍ଚିତ, ଅର୍ଥାତ୍ ଦୁଃଖୀ ହେବାଟା ସ୍ୱାଭାବିକ। ତେବେ ଏ ସମସ୍ୟାର ସମାଧାନ କଣ? ସମାଧାନ ବି ଆମ ଭିତରେ ହିଁ ଅଛି। ତାର ନାଁ ହେଉଛି ଭଲ ଅନୁଭବର ମଧ୍ୟସ୍ଥି। ଏ ହେଉଛି ଆମ ଭିତରର ସେହି ସାହାଯ୍ୟକାରୀ, ଯିଏ ବାହାରର ପରିସ୍ଥିତି ଆଉ ଆମ ଭିତରର ଅନୁଭବ ଭିତରେ ଗୋଟେ ମଜବୁତ କାନ୍ଥ ହୋଇ ଛିଡ଼ା ହୁଏ। କହିବାକୁ ଗଲେ ଏଇଟା ହିଁ ଆମର ବିବେକ, ଯେ ପଣ୍ଡିତକୁ ଚୁପ୍ କରାଏ ଆଉ ପାହାରାଦାରକୁ ଠିକ୍ ବାଟ ଦେଖାଏ। ଆଉ ତାର ବାର୍ତ୍ତା ଜାଣନ୍ତି, ଏକଦମ ସରଳ କିନ୍ତୁ ବହୁତ ଶକ୍ତିଶାଳୀ। ସେ ଖାଲି ଏତିକି କୁହେ, ବସ୍ ଅଟକି ଯାଅ, ବାହାରର ପରିସ୍ଥିତିକୁ ଭିତରକୁ ଆସିବାକୁ ଦିଅ ନାହିଁ। ଦେଖନ୍ତୁ, ଏହାର ମାନେ ନୁହେଁ ଯେ ସମସ୍ୟାକୁ ଅଣଦେଖା କରିବା। ଏହାର ମାନେ ହେଉଛି ସମସ୍ୟାକୁ ଏତେ ଅଧିକାର ନ ଦେବା ଯେ ସେ ଆମ ମନର ଶାନ୍ତିକୁ ହିଁ ନଷ୍ଟ କରିଦେବ। ତେବେ ଆମର ଲକ୍ଷ୍ୟ କଣ? ଲକ୍ଷ୍ୟ ହେଉଛି ନିଜର ଫ୍ୟାକ୍ଟ୍ରି ସେଟିଂକୁ ଫେରିବା। ଯେମିତି ଗୋଟେ ନୂଆ ଫୋନ୍ର ଗୋଟେ ଡିଫଲ୍ଟ ସେଟିଂ ଥାଏ, ଆମ ମନର ବି ସେମିତି ଗୋଟେ ମୂଳ ସ୍ୱଭାବ ଅଛି। ଆଉ ସେଇଟା କଣ ଜାଣନ୍ତି? ଖୁସି ଆଉ ଶାନ୍ତିରେ ରହିବା। ତେଣୁ ଆମକୁ କିଛି ନୂଆ ତିଆରି କରିବାର ନାହିଁ, ବରଂ ନିଜର ସେଇ ସହଜ ସ୍ୱାଭାବିକ ଅବସ୍ଥାକୁ ଖାଲି ଫେରିଯିବାର ଅଛି। ଏହାର ଅର୍ଥ ଖରାପ ଅନୁଭବ କରିବାଟାକୁ ଖାଲି ବନ୍ଦ କରିଦେବା ଦରକାର। ଆମକୁ ଖୁସିକୁ ଖୋଜିବା ବା ତିଆରି କରିବା ଦରକାର ନାହିଁ, କାରଣ ଖୁସି ତ ଆଗରୁ ଅଛି। ବାସ୍ ଖରାପ ଭାବନାଗୁଡ଼ିକୁ ହଟେଇ ଦେଲେ ଭଲ ଅନୁଭବ ଆପେ ଆପେ ଫେରିଆସିବ।
ଠିକ୍ ଯେମିତି ଆକାଶରୁ ମେଘ ହଟିଗଲେ ସୂର୍ଯ୍ୟ ଆପେ ଆପେ ଦେଖାଯାଏ। ଆଉ ଏଇ ଆଭ୍ୟନ୍ତରୀଣ ପରିଚୟ ଶକ୍ତି କେତେ ଦେଖନ୍ତୁ। ଜଣେ ଲୋକ ଯଦି ଭିତରୁ ନିଜକୁ ଧନୀ ବୋଲି ଭାବେ, ତେବେ ବାହାରର ଗରିବୀ ତାକୁ କେବେବି ଗରିବ ଅନୁଭବ କରେଇ ପାରିବନି। ଠିକ୍ ସେମିତି ଯଦି ଆମ ଭିତରର ପରିଚୟ ଭଲ ଅନୁଭବ କରିବା ହୋଇଯାଏ, ତେବେ ବାହାରର ଯେତେ ବି ସମସ୍ୟା ଆସୁ ସେ ଆମ ଭିତରର ଶାନ୍ତିକୁ ହଲେଇ ପାରିବନି। ତେବେ ଏ ପୂରା ଆଲୋଚନାର ସାରାଂଶ କ'ଣ? ନିଜର ସେହି ଫ୍ୟାକ୍ଟ୍ରି ସେଟିଂକୁ ଫେରିବା ପାଇଁ ଆସନ୍ତୁ 3ଟି ମୁଖ୍ୟ ସତ୍ୟକୁ ମନେ ରଖିବା। ଏହି 3ଟି ସତ୍ୟକୁ ସବୁବେଳେ ମନେ ରଖିବା ଦରକାର। ପ୍ରଥମ, ଭଲ ଅନୁଭବ କରିବା। ଏଇଟା ହିଁ ଆମର ମୂଳ ସେଟିଂ। ଦ୍ୱିତୀୟ, ଅତ୍ୟଧିକ ଚିନ୍ତା। ସେଇଟା ହିଁ ଖୁସିର ସବୁଠୁ ବଡ଼ ଚୋର। ଆଉ ତୃତୀୟ, ଯଦି ଆମେ ମନର ଘର ଭିତରେ ରହିବା, ତେବେ ବାହାରର ବର୍ଷା ଆମକୁ କେବେବି ଓଦା କରିପାରିବ ନାହିଁ। କିନ୍ତୁ କଥା ହେଉଛି, ଏହି ଭଲ ଅନୁଭବର ମଧ୍ୟସ୍ଥିକୁ ସକ୍ରିୟ କରିବା କେମିତି? ରାସ୍ତା ବହୁତ ସରଳ। ପ୍ରଥମେ ମନକୁ ସରଳ କରିବାକୁ ହେବ। ଦ୍ୱିତୀୟରେ ସେଇ ଯେଉଁ ଅସରନ୍ତି ଚିନ୍ତା ତାକୁ ଶାନ୍ତ କରିବାକୁ ପଡ଼ିବ। ଆଉ ତାପରେ ଦେଖିବେ ଭିତରର ଯେଉଁ ବ୍ରହ୍ମାଣ୍ଡ ଅଛି ତାହା ଆପେ ଆପେ ଫୁଟି ଉଠିବ। ତେଣୁ ଶେଷରେ ନୈତିକ ଶିକ୍ଷାଟି ହେଉଛି ଏହା, ଯାହା ଭିତରୁ ଶକ୍ତିଶାଳୀ ବାହ୍ୟ ଜଗତ ତାକୁ ଦୋହଲାଇ ପାରିବ ନାହିଁ। ଯେତେବେଳେ ଆମ ଭିତରର ଦୁନିଆଟା ମଜବୁତ ଆଉ ଶାନ୍ତ ହୋଇଯାଏ, ବାହାରର କୌଣସି ଝଡ଼ ତୋଫାନ ତାକୁ ଛୁଇଁ ବି ପାରେନି। ଏହି ଆଭ୍ୟନ୍ତରୀଣ ଶକ୍ତି ହିଁ ଆମର ସବୁଠୁ ବଡ଼ ସୁରକ୍ଷା କବଚ।